Hello friends, S P education 33 ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଦୁଇଟି ଅନୁଚିନ୍ତା ନେଇ ଆସିଛି। ଗୋଟେ ହେଲା ସୂର୍ଯ୍ୟଙ୍କୁ ନମସ୍କାର କଲେ କ'ଣ ହୁଏ, ଆଉ ଗୋଟେ ଦୀପ ଜଳାଇଲେ କ'ଣ ହୁଏ। ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯାହାଦ୍ୱାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପିଲାମାନେ, ଆପଣମାନଙ୍କୁ ନୂଆ ନୂଆ ଟିପ୍ସ ଏବଂ ଜିକେ ସର୍ବପ୍ରଥମେ ମିଳିଯିବ। Like, share, like, share, subscribe subscribe କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା, ଫାଷ୍ଟ ସୂର୍ଯ୍ୟଙ୍କୁ ନମସ୍କାର କଲେ କ'ଣ ହୁଏ? ଶାରୀରିକ ବିକାଶ ଘଟେ। ଏକ ଉଦରାକ୍ଷି ମୂତ୍ରାଶୟ ଜନିତ ରୋଗ ଭଲ ହୁଏ। ଗର୍ଭାଶୟ ସବଳ ହୁଏ। ମନ ପ୍ରଫୁଲ୍ଲ ରହେ। ପାଚନ ଶକ୍ତି ବୃଦ୍ଧି ପାଏ। ମେଦ ହ୍ରାସ ଘଟେ। ସମସ୍ତ ବିକୃତି ଦୂର ହୁଏ। ଦୁଇଟା ଦେଖିବା, ଦୀପ ଜଳାଇଲେ କ'ଣ ହୁଏ? ଦୀପ ଆଲୋକର ପ୍ରତୀକ। ଉଚ୍ଚକୁ ଉଠିବାର ପ୍ରେରଣା ମିଳେ। ଦୀପ ଜ୍ୟୋତି ଦ୍ୱାରା ପାପ କ୍ଷୟ ହୁଏ। ଶତ୍ରୁପକ୍ଷ ଶାନ୍ତ ହୁଏ। ଆୟୁ ଆରୋଗ୍ୟ ହୁଏ। କାୟା ପବିତ୍ର ହୁଏ। ପିଲାମାନେ, ଯଦି ଆମ ଆପଣମାନଙ୍କୁ ଆମର ଦୁଇଟା ଟିପ୍ସ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।